रेडी पूरा निदा ही काट दोस्तों नमस्कार गोटे सांग मैंने आपण मानक आ गए नुआ भिडियो स्वागत। आज रेसिपी हूँ कंचा रोई माछ झाल। भिडियोटी को फास्ट टू लास्ट पर्यटन देखूँ। यदि भिडियोटी भल लगे ताने लाइक करूँ, शेयर करूँ और चैनल को सब्सक्राइब करूँ और निजर मतामत कमेंट माध्यम जनातु। 50 टका नेला बेलू कहीं मारू तू बस्ती को छाड़ हां एठी पका पूरा निदा ही काट ऐसे अच्छी देखूँ मछर लेंबू चुपुड़ देले आईसा जिनसा रही ए धोई दवा ताको। पेट्रोल देखो कलर मसला अदा प्याज पर अदा रसुण पड़ी कलर आसाला। ये आम कंचा लंका आमर सोरिष ग्राइंडिंग अच्छी पानी देवा कंचा माछर जो स्पेशल आइटम जीरा गुंड पकेगा जीरा गुंड धनिया गुंड काश्मीर चिल्ली लंका गुंड स्वाद अनुसार लुण देदेवा।
ଦେଖନ୍ତୁ କଞ୍ଚା ଲଙ୍କା ଗୋଟା ଟିକେ କାଟିକି କିନ୍ତୁ ମସ୍ତ କଟା ହେଇଛି ତାକୁ ଚାରିଟା ଦେଇଦେବା। ତା ସହିତ ଏଡ୍ କରି ଆମର ସ୍ପେଶାଲ ଦହି ପାଣି ଦେଖନ୍ତୁ ଏବେ ମାଛକୁ ଗୋଟେ ଗୋଟେ ପକେଇଦେବା। ଫୁଟାଇଲି ଫୁଟ ଆସିଗଲାଣି। ବାସ୍ ପୁରା କଲର୍ ଦେଖିଛ ନା ହେଇନି ମାଛ କେମିତି କଲର୍ ଆସିଛି ଯିବୁ ଦେଖିଲ ତ। ତା ସହିତ ଏଡ୍ କରିଦେବା ଆମର ଏଇଟା ଉଠା ମାଛ ଉଠା ଦେଖ ଆମ୍ବଟା ପକାଉ ଦେଖନ୍ତୁ ଏବେ ଆମ୍ବୁଲ 4ଟା ଆମ୍ବୁଲକୁ ପକେଇଦେଲେ। ଏବେ ମାଛକୁ 15-20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା କେମିତି ହେଉଛି। ଦେଖନ୍ତୁ ପାଖାପାଖି ହେଇ ଆସିଲାଣି। ତା କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଟିକେ ଟେଷ୍ଟ କରିବା ଏବେ କେମିତି ହେଇଛି। ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ତମେ ଦେଖ ଯାବା ମାଛ ପୁରା ରେଡ଼ି। ଏବେ ଦେଖନ୍ତୁ ଟେଷ୍ଟ କରିବା ଆମେ 2 ଜଣ ଟେଷ୍ଟ କରି କହିବା କେମିତି ହେଇଛି। ତା ସହିତ ସାଲାଡ଼ ନିଅ ଖାଲି ସାଲାଡ଼ ଦେଖନ୍ତୁ ପୁରା ଗରମ ଅଛି। ଦେଖନ୍ତୁ ଝୋଳଟା ପୁରା ତକା ଜୀବନ ଲାଗି ଝୋଳ ଖାଇ ପୁରା ଗରମ ହେଇଛି। ମାଛ ଦେଖନ୍ତୁ ପୁରା ଭାଙ୍ଗି ନାହିଁ। ପୁରା ଟେଷ୍ଟ ବହୁତ ଟେଷ୍ଟ। ଭଜା ମାଛ ଠାରୁ ଆହୁରି ବଢ଼ିଆ ହେଇଛି। ଭଜା ମାଛ ଏତେ ଟେଷ୍ଟି